+3 सब छात्र छात्री मानक स्वागत करुच्चम यूट्यूब चैनल आज क्लास पे मॉर्निंग रो क्लास रे आम आज आलोचना करिबा एथिक्स और वैल्यू। एथिक्स और वैल्यू रो पे अनेक गुड़िए दुई नंबरिया प्रश्न जो प्रश्न गुड़िक परीक्षा बारंबार पचारे पे बारंबार तुम मैंने देखी थो मु तुमको तीन रु चार खंडे प्रश्न को आलोचना करो यूनिभर्सीटर जो कॉलेज रो ऑटोनॉमस हो से कॉलेज रे एही भली प्रश्न पचारुचि। जदि तुम्हें मोर क्लास टी को शेष पर्यंत देखिबो निश्चिंत भाव में एथिक्स वैल्यू रु 25 रु 25 आणिबो एथिरे कोनोसी संदेह नहीं हैला। सब पिला मानको शेयर टी कर देबो चैनल को नुआ आसीथले पिले सब्सक्राइब करिबो कहीं ना सब्सक्राइब करले मु तोर अधिक रु अधिक क्लासेस करुचि कने तुम मानको भलो पाइ बा मोर भी भलो पाइ। ओके तो जिबा डेरी न करी मोर पिला माने क्लास को स्टार्ट करिबा हैला। प्रथम प्रश्न व्हाट डू यू मीन बाय सेक्स लिंग कह तुम्हें कौन बुझ ना लिंग हूँ एक जैविक भेदभाव जैविक मान शारीरिक है आम शरीर गठन को बुझाए जैविक दृष्टिकोण रु पुरुष नारी परस्पर भिन्न जैविक दृष्टिकोण रु पुरुष नारी शारीरिक हूँ दुई जन भिन्न शिशुटी बालक किंवा बालिका तार शरीर बार लिंग रु हिंता जना जाए पुरुष नारी को पृथक कर जैविक उपादान को बुझाए है उपादान को बुझाए सेक्स लिंग शब्दी जैविक आधार निर्धारित होता है पुरुष महिला किपर पृथक बोली आम जो विचार करूँ से लिंग आलोचना विषय को आते मैंने शारीरिक गोटे पुह को गोटे झील को आम कमी मार शारीरिक गठन शरीर जो गठन र शारीरिक गठन प्रक्रिया ही आम जापर ये पु ये झील है लिंग संबंधी भूमिका बुले। नेक्स्ट क्वेश्चन व्हाट इज जेंडर है दुई नंबरिया प्रश्न किसी कॉलेज रे पिले दुई मारिकिया एकाथर दसटा क्वेश्चन पकई दौंट है कौन किसी कॉलेज दुई मारिकिया दसटा पकाच पाँच मारिकिया जो एक मारिकिया पाँचटा किसी कॉलेज दि मारिकिया पाँचटा पकाच पाँच मारिकिया दुईटा पकाचे एक मारिकिया पाँचटा पकाच 25 मार्क्स परीक्षा पे देख लिंग संबंधी भूमिका जेंडर व्यक्तिर सामाजिक संगठनात्मक भूमिका को नहीं पुरुष नारी संपर्क को बुझाए पुरुष नारी संपर्क को पुरुष नारी सहित जड़ित सामाजिक गुण और सुविधा सुजोग को यह बुझाए या पुरुष और नारी बालक ओ पिलामाने बालक ओ बालिका नारी पुरुष मध्य संपर्क को आलोचना करे यह एक सांस्कृतिक शब्द यह पुरुष नारी को समाज प्रदान करने विभिन्न विषय उपर दृष्टि दे था के सेक्स जेंडर मध्य पार्थक्य तर्क आरम्भ व्हेन एंड व्हेयर द सेक्स एंड जेंडर डिफरेंस डिबेट वाज स्टार्टेड कौटी सेक्स और जेंडर मध्य पार्थक्य कराला विंश शताब्दी पचास दशक बेलू विंश शताब्दी पचास दशक बेलू सेक्स और जेंडर मध्य पार्थक्य तर्क आरंभ है ब्रिटेन और आमेरिकार डाक्तर वर्ग और मानसिक रोग विशारदक मैंने लेखनी पार्थक्य प्रथम आरंभ करते ब्रिटेन आउ आमेरिकार है पार्थक्य करते दुईट शब्द मध्य दर्शा जाइए साइमन डी बीओवियर यथार्थर कहते नारी प्रस्तुत से जन्मित नुहत वुमेन आर मेड बाय द बाय आर नॉट बॉर्न तो किए कहते साइमन डी बीओवियर किए कहते मन रखी सर्ट क्वेश्चन बेले बेले पचारे किए कहते नारी मैंने प्रस्तुत जन्मित नुहत साइमन डी बीओ ना डी बीओवियर पे ये क्वेश्चन टाक सर्ट क्वेश्चन टाक मन रखा देख परवर्त कौन रही प्रश्न लिंग जनित भूमिका मध्य जेकोसी दुईटी पार्थक्य लिंग जनित भूमिका देखिया पे कौन +3 प्रथम वर्षर एथिक्स वैल्यूर लिंग हूँ या पुरुष नारी मध्य दर्शाऊ जैविक मनस्तात्विक वैशिष्ट जैविक शारीरिक गठन को बुझाई था यह प्राकृतिक अटे लिंगजनित भूमिका यह समाज पुरुष नारी मध्य दर्शाऊ सामाजिक सांस्कृतिक व्यवहार भूमिका कार्यकला बुझाए यह समाज पुरुष मध्य दर्शाऊ सामाजिक सांस्कृतिक व्यवहार कार्यकला बुझाए सांस्कृतिक अटे है पे मैंने सर्वसाधारण घर द्वंद्व सर्वसाधारण और घर द्वंद्व कौन
ନା ସାଧାରଣତଃ ବା ହ୍ୱାଟ୍ ଇଜ୍ ଦ ପବ୍ଲିକ୍ ପ୍ରାଇଭେଟ୍ କଡେକ୍ଟୋରୋମି ସାଧାରଣତଃ ସର୍ବସାଧାରଣ ଘରୋଇ ପରିଧି ଦୁଇଟି ପରସ୍ପର ବିରୋଧୀ ସ୍ଥାନରେ ସାଧାରଣତଃ ସର୍ବସାଧାରଣ ଘରୋଇ ପରିଧି ସର୍ବସାଧାରଣ ଓ ଘରୋଇ ପରିଧି ଦୁଇଟି ପରସ୍ପର ବିରୋଧୀ ସ୍ଥାନ ଅଟେ ପରସ୍ପର ବିରୋଧୀ ସ୍ଥାନ ଅଟେ ହେଲା ନାରୀବାଦୀ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ତାକୁ ବୁଝାଏ ନାରୀବାଦୀ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ତାକୁ ହିଁ ବୁଝାଏ ଯେଉଁଠାରେ ବ୍ୟକ୍ତି ଏକ ବ୍ୟାପକ ସମାଜରେ କାର୍ଯ୍ୟ କରେ ଯେଉଁଠାରେ ବ୍ୟକ୍ତି ହେଉଛି ଏକ ବ୍ୟାପକ ସମାଜରେ କାମ କରେ ହେଲା ବ୍ୟାପକ ସମାଜରେ କାମ କରେ ଯେପରିକି ଉତ୍ପାଦକ ଭିତ୍ତିକ ପାଉଣା ପାଉଥିବା କାର୍ଯ୍ୟ ଅନ୍ୟ ପକ୍ଷରେ ଘରୋଇ ପରିଧିରେ କାର୍ଯ୍ୟକଳାପ ଗୁଡ଼ିକ ଯାହାକି ରାଷ୍ଟ୍ର ନିୟନ୍ତ୍ରଣ ମୁକ୍ତ ହୋଇଥାଏ ଏହି ପରିଧିରେ ଘରୋଇ କାର୍ଯ୍ୟ ଗୃହ ଏବଂ ବ୍ୟକ୍ତି ଓ ପାରିବାରିକ ସମ୍ପର୍କ ଆସିଥାଏ ବୋଲି ହେଲା ଏହି କାର୍ଯ୍ୟରେ ଘରୋଇ କାର୍ଯ୍ୟ ଓ ଗୃହ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଆସିଥାଏ ବୋଲି କୁହାଯାଉଛି ପରବର୍ତ୍ତୀ ପ୍ରଶ୍ନ ପୁରୁଷ ପ୍ରାଧାନ୍ୟ ସମାଜ କହିଲେ କ'ଣ ବୁଝ ଏ ପରୀକ୍ଷା ଆପ୍ରେ ପ୍ରଶ୍ନ ଗୁଡ଼ା ରିପିଟ୍ ହେଉଛି ପିଲେ ହ୍ୱାଟ୍ ଡୁ ୟୁ ମିନ୍ ବାଇ ପାଟ୍ରିଆର୍କି ହେଲା ହ୍ୱାଟ୍ ଡୁ ୟୁ ମିନ୍ ବାଇ ପାଟ୍ରିଆର୍କି ସାଧାରଣତଃ ପୁରୁଷ ପ୍ରଧାନ ସମାଜର ଅର୍ଥ ପରିବାରର ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ ମାନେ ପୁରୁଷ ପ୍ରଧାନର ଅର୍ଥ ହେଉଛି ଏକ ପରିବାରର ପିତା କିମ୍ବା ସ୍ୱାମୀଙ୍କର ଶାସନକୁ ହିଁ ବୁଝାଇବା ହେଲା ବୁଝୁଛ ତ ପୁରୁଷର ପ୍ରାଧାନ୍ୟ ସମାଜର ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ ନିର୍ବାଚିତ ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ ନିର୍ବାଚିତ ହୋଇଥାଏ ପର୍ଯ୍ୟବେସିତ ଆଖିରିକ ଅର୍ଥରେ ଏହା ବାପାଙ୍କ ଶାସନ ପ୍ଲାଟୋଙ୍କ ଦର୍ଶନ ଦ୍ୱାରା ପୁରୁଷର ସମାଜର ଝଲକ ଦେଖିବାକୁ ମିଳେ ଜୈବିକ ଶାରୀରିକ ପାର୍ଥକ୍ୟକୁ ଆଧାର କରି ପିତୃତ୍ୱର ସୃଷ୍ଟି କରାଯାଇଛି ମାନେ ପିତାଙ୍କର ଶାସନ ପିତା ଗୋଟେ ପରିବାରର ଶାସନ ମୁଖ୍ୟ ପିତାଙ୍କର ମୃତ୍ୟୁ ପରେ ବଡ଼ ପୁତ୍ର ଯିଏ ଅଛନ୍ତି ତାଙ୍କ ଶାସନ ସେଆକୁ ଆମେ ପାଟ୍ରିଆର୍କି କହିବା ହେଲା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେମାନେ ନାରୀର ଭୂମିକା ଉପରେ ଆରିଷ୍ଟଟଲଙ୍କର ମତ ଲେଖ ରାଇଟ୍ ଦ ଭ୍ୟୁ ଅଫ୍ ଆରିଷ୍ଟଟଲ ଓମେନ୍ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ ମଧ୍ୟ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଛନ୍ତି ରାଜନୀତି ବିଜ୍ଞାନର ଜନକ କିଏ ଆରିଷ୍ଟଟଲ ତୁମେ ଜାଣିଥିବ ଯିଏକି ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଛନ୍ତି ରାଷ୍ଟ୍ରର ସୁପରିଚାଳନା ନିମନ୍ତେ ସୁଶିକ୍ଷିତ ଓ ସଚେତନ ନାଗରିକମାନଙ୍କର ଆବଶ୍ୟକତା ଥିବାରୁ ରାଷ୍ଟ୍ରର ସୁପରିଚାଳନା ନିମନ୍ତେ ସୁଶିକ୍ଷିତ ଓ ସଚେତନର ଆବଶ୍ୟକତା ଥିବାରୁ ନାଗରିକମାନେ ଆବଶ୍ୟକତା ଥିବାରୁ ଆରିଷ୍ଟଟଲଙ୍କ ନାଗରିକ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଆରିଷ୍ଟଟଲ କାହା ଉପରେ ନା ନାଗରିକ ଉପରେ ଯେଉଁମାନେ ନାରୀକୁ ପ୍ରଥମ ପ୍ରଦାନ ସକ୍ଷେପରେ ନଥିଲେ ସେମାନେ ନାରୀକୁ ଭୋଟ୍ ଦେବା ନାରୀକୁ ନାଗରିକ ଦେବାର ସକ୍ଷେପରେ କିଏ ନଥିଲେ ନା ଆରିଷ୍ଟଟଲ ନଥିଲେ ବେଳେ ପରବର୍ତ୍ତୀ ପ୍ରଶ୍ନ ପୁରୁଷ ପ୍ରଧାନ ସମାଜରେ ଯେକୌଣସି ଗୋଟିଏ ବୈଶିଷ୍ଟ୍ୟ ପୁରୁଷ ପ୍ରଧାନ ସମାଜରେ ରାଇଟ୍ ଏନି ୱାନ୍ ଫିଚର୍ ଅନ୍ ପାଟ୍ରିଆର୍କି ଅଫ୍ ପାଟ୍ରିଆର୍କି ସୋସାଇଟି ଏହାକୁ ସମାଜକୁ ସରକାରୀ ଓ ଘରୋଇ ବିଭକ୍ତ କରିଥାଏ ସମାଜକୁ ସରକାରୀ ଓ ଘରୋଇ ବିଭକ୍ତ କରିଥାଏ ପୁରୁଷକୁ ସରକାରୀ ବା ମୁକ୍ତ ଭୂମିକା ପବ୍ଲିକ୍ ରୋଲ୍ ପ୍ରଦାନ କରୁଥିବା ସମୟରେ ମହିଳାକୁ ଘରୋଇ ଭୂମିକା ପ୍ରଦାନ କରାଯାଇଥାଏ ବେଳେ ହେଲା ପୁରୁଷ ପ୍ରଧାନ ସମାଜ ପୁରୁଷ ପ୍ରଧାନ ସମାଜ ହେଉଛି ପୁରୁଷମାନେ ବାହାରକୁ ଯାଇ କାମ କରିବେ ମହିଳାମାନେ ଘରର ସବୁକିଛି କାମ କରିବେ ହେଲା ସେଇଟା କହିପାରିବା ସରକାରୀ ଅନୁଷ୍ଠାନ ରାଜନୈତିକ ଜଳ ଚାପଗୋଷ୍ଠୀ ଅନ୍ୟାନ୍ୟ ସହିତ ସାହିତ୍ୟ କିମ୍ବା ସାଂସ୍କୃତିକ ପରିଧିରେ ଅଂଶଗ୍ରହଣ କରିପାରୁଥିବା ସମୟରେ ମହିଳା ପରିବାର ଅନ୍ୟ ଘରେ ମାନେ କ'ଣ ଯେତେବେଳେ ପୁରୁଷମାନେ ଶାରୀରିକ ଯେଉଁ ସାମାଜିକ ହେଉ ହେଲା ସରକାରୀଙ୍କ ହେଉ ରାଜନୈତିକ ହେଉ ଏସବୁ ଗୁଡ଼ାରେ ଯେତେବେଳେ ଅଂଶଗ୍ରହଣ କରିଥାନ୍ତି ଅନ୍ୟ କ୍ଷେତ୍ରରେ ନାରୀମାନେ ଘରୋଇ କାର୍ଯ୍ୟ ଘରର ସବୁ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିଥାନ୍ତି ଫେରେ ପରବର୍ତ୍ତୀ ପ୍ରଶ୍ନ ଲିଙ୍ଗ ଅସମାନତା କ'ଣ ହ୍ୱାଟ୍ ଇଜ୍ ଜେଣ୍ଡର ଇନ୍ଇକ୍ୱାଲିଟି ଏ କୋଶ୍ଚିନ୍ରେ ପଡ଼ିଥିଲା ପିଲେ ନା ଲିଙ୍ଗର ଆଧାରରେ ଅସମାନତା ବ୍ୟବହାରକୁ ଲିଙ୍ଗ ଅସମାନତା କୁହାଯାଏ ଲିଙ୍ଗର ଆଧାରରେ ହେଲା ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ ଜୈବିକ ରୂପରେ ଗୁଣସୂତ୍ରର ମସ୍ତିଷ୍କର ଗଠନ ଏବଂ ହର୍ମୋନର ପାର୍ଥକ୍ୟ ସୃଷ୍ଟି ହୋଇଥାଏ ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ବା ଓ ନୀଚକାରକ ବ୍ୟବହାର କରିବାକୁ ଲିଙ୍ଗ ଭେଦଭାବ କୁହାଯାଏ ଏକ ଲୈଙ୍ଗିକ ଅସମାନତା ଭେଦଭାବକୁ ସାଧାରଣ ମହିଳାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ନାରୀ ଓ ପୁରୁଷର ଭେଦଭାବକୁ ଦର୍ଶାଇଥାଏ ବୋଲେ ଲିଙ୍ଗ ପକ୍ଷପାତ କ'ଣ ପିଲେ ମାନେ ଲିଙ୍ଗର ପକ୍ଷପାତ କ'ଣ ପିଲେ ମାନେ ହ୍ୱାଟ୍ ଇଜ୍ ଜେଣ୍ଡର ବାଇସେସ୍ କ'ଣ ନା ଏ ଲିଙ୍ଗ ଆଧାରରେ ବୋଲେ ଦେଖିବା ରୁହ ଟିକେ ହଁ ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବା ବିରୁଦ୍ଧରେ ମନ୍ଦ ବ୍ୟବହାର ବା ମନ୍ଦ କାର୍ଯ୍ୟ କରିବାକୁ ଲିଙ୍ଗ ପକ୍ଷପାତ କୁହାଯାଏ ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତିର ବିରୁଦ୍ଧରେ ମନ୍ଦ ବ୍ୟବହାର ବା ମନ୍ଦ କାର୍ଯ୍ୟ କରିବା ଲିଙ୍ଗ ପକ୍ଷପାତ କୁହାଯାଏ ଏହା ହେଉଛି ଲିଙ୍ଗର ଆଧାର ଲିଙ୍ଗର ମୂଳ ଜୈବିକ ବା ଶରୀରରେ ନାହିଁ ବରଂ ଯୌନର ମୂଳ ଜୈବିକ ଶରୀରରେ ଅଛି ତେଣୁ ଲିଙ୍ଗ ଅପରିବର୍ତ୍ତନୀୟ ପ୍ରାକୃତିକ କିମ୍ବା ଲିଙ୍ଗ ସମ୍ପର୍କ ପ୍ରକୃତି ସହିତ ସମ୍ପର୍କ ନୁହେଁ ଓକେ ତ 10ଟି ପ୍ରଶ୍ନ ଆଜି 2 ମାର୍କିଆ ପଢ଼େଇଲେ ପିଲେ 2 ମାର୍କିଆ 10ଟି ପ୍ରଶ୍ନ ଏଥିକ୍ସ ଭାଲ୍ୟୁରେ ପଢ଼େଇଲି ନିହାତି ଆ ଭିତରୁ 3-4ଟି ପ୍ରଶ୍ନ ପାଇବ ହେଲା ସାଙ୍ଗସାଥିକି ସେୟାର କରିଦେବ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ କାରଣ ତୁମମାନଙ୍କର ଚ୍ୟାନେଲ ତୁମମାନଙ୍କ ଭଲ ପାଇବା ସକାଶେ ଆମର ଆଜି 10K ପୂରଣ ବି ହୋଇଯାଇଛି ତ ସେଥିପାଇଁ ତୁମମାନଙ୍କ ସପୋର୍ଟ ଦରକାର ପିଲାମାନେ ଥ୍ୟାଙ୍କ ୟୁ ପିଲେ ଜୟ ହିନ୍ଦ।